ବରଗଡ଼ ଜିଲ୍ଲା ଗାଇସ୍ଲେ ବ୍ଲକ ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ବିଭିନ୍ନ ସ୍ଥାନ ଏବଂ ଗ୍ରାମଗୁଡ଼ିକରେ କୋରେକ୍ସ ନିଶା ଇଞ୍ଜେକ୍ସନ, ନିଶା ଟାବ୍ଲେଟ୍, ମଦ ନିଶା ଏବଂ ସଠା ଉପଲବ୍ଧ ହେଉଛି। ଯୁବପିଢ଼ି ନିଶା ବେପାରଙ୍କ କବ୍ଜାରେ ପଡ଼ି ନିଶାଗ୍ରସ୍ତ ହୋଇ ବିଶୃଙ୍ଖଳା ଦେଖାଉଛନ୍ତି। ତେବେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଗାଇସ୍ଲେ ୟୁଥ୍ କ୍ଲବ ନାଗରିକ କମିଟି ଏବଂ ବ୍ୟବସାୟ ସଂଘ ପକ୍ଷରୁ ବରଗଡ଼ ଏସ୍ପିଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ନିଶା କାରବାର ବନ୍ଦ କରିବା ସହିତ ନିଶା ବେପାରୀଙ୍କୁ ଗିରଫ କରାନକଲେ ଭୟାବହ ଆନ୍ଦୋଳନ କରାଯିବ ବୋଲି ରଞ୍ଜନ ପଣ୍ଡା, ମଦନ ଦୀପ, ପ୍ରଣୟ ସାହୁ, ପ୍ରବୀଣ ପାଣିଗ୍ରାହୀ, ଭାରତଦାସ ପ୍ରମୁଖ ଜଣାଇଛନ୍ତି। ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ବରଗଡ଼, ମୋର ଗାଁଟା ଗାଇସ୍ଲାଟ, ଦୁଃଖର ସହ କହିବାର ପଡ଼ୁଛେ, ସରକାରର ବିରୋଧରେ ବାଧ୍ୟ ହୋଇ କହିବାର ପଡ଼ୁଛି ଯେ ଗାଇସ୍ଲେଟରେ ଥାନା ଅଛି। ଗାଇସ୍ଲେଟରେ ଯେନ୍ ପ୍ରକାର କ୍ରାଇମ୍ ବଢ଼ିଛେ, ଆଜ୍ ଇନ ଜନତା ରହିବାର ଲାଗି ଆସ୍ଥା ହରାଲେନ, ଚାରିଆଡ଼େ ମଦ ପିଇ କରି ଗୁଣ୍ଡାରାସ ଚାଲିଛି। ଆପଣ କହୁନ୍ ହସ୍ପିଟାଲରେ ବି ଡକ୍ଟର ସୁରକ୍ଷିତ ନେସି, କେନ୍ସି ଅଫିସରେ କିଏ ସୁରକ୍ଷିତ ନେସି। ମୁଇଁ ନୁ ସରକାରଙ୍କୁ ପଚରାବାର୍ ଲାଗି ଚାହୁଁଛେ, ନିଶା ନିବାରଣ ହପ୍ତା ପାଳନ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଗାଁ ଗାଁରେ ମଦ ବିକୁଛନ୍। ଯଦି ରେଭିନ୍ୟୁ ଅସୁଲୁ ନାଇଁ ହେବାର ତ ଅନ୍ୟ କେନ୍ସି ପନ୍ଥାରେ ରେଭିନ୍ୟୁ ଅସୁଲ କରୁ, ଆଉ କମ୍ ସେ କମ୍ ବରଗଡ଼ ଜିଲ୍ଲାରେ ମଦଭାଟିଟା ଉଠେଇ ଦଉନ୍। ଆଉ ପୋଲିସ ପ୍ରଶାସନକେ କହୁ ଯେ କମ୍ ସେ କମ୍ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଲୋକ ବହୁତ ଆସ୍ଥା କରୁଛନ୍, 100-200 ଲୋକର ଗାଁର ଲୋକ ଇନ ହିଁ ଆସ୍ଥାରେ ରଖୁଛନ୍, କିନ୍ତୁ ଇନ ସୁରକ୍ଷିତ ଲୋକ ନାଇଁ ସି। ମୁଇଁ ବହୁତ ନିନ୍ଦା କରୁଛେ ଯେ ମଦ ପିଇ କରି ଯେନ୍ କ୍ରାଇମ୍ ବଢ଼ୁଛେ, ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଆଉ ହପ୍ତା ବି ଅସିଲି କରୁଛନ୍, ଇନ ମଦ ପିଲାମାନେ ଯାହା ବି କରିପାରନ୍, ଏକ୍ସିଡେଣ୍ଟ ବି ଯେନ୍ ପରିମାଣରେ ବଢ଼ୁଛେ ପ୍ରତ୍ୟେକ ଦିନ 8-10, ସେଟା ବି ବୋଧହୁଏ ନିଶାଟା ବନ୍ଦ କଲେ ରୁକ୍ତେ। ଟ୍ୟାବ୍ଲେଟ୍ ବିକ୍ରି ହେଉଛି, କୋରେକ୍ସ ବିକ୍ରି ହେଉଛି, ସେ ସବୁକେ ମୁଇଁ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ ଜଣାବାର୍ ଲାଗି ଚାହୁଁଛେ। ଆଉ ଜିଲ୍ଲାପାଲ ବି, ବରଗଡ଼ ଜିଲ୍ଲାପାଲ ଏଥିରେ ହସ୍ତକ୍ଷେପ କରୁନ୍, ଏସ୍ପି ହସ୍ତକ୍ଷେପ କରୁନ୍, ଆଉ ଗାଇସ୍ଲେଟ୍ ବ୍ଲକ୍କେ ସୁରକ୍ଷିତ ରଖୁନ୍। ଯେହେତୁ ଗୋଟେ ଉପାନ୍ତର ଅଞ୍ଚଳ ଇଟା, ଆଉ ଏଇଟା ମାଇଗ୍ରେସନ୍ ଏରିଆ, ଇନ ଲୋକ ଦାଦନ ଖଟିଯିବାର ଲାଗି ବାଧ୍ୟ ହେବେ, ଘର ଦ୍ୱାର ଛାଡ଼ିକରି ପଲାବେ। ଲୋକ ଯେନ୍ ପରେ ଡକାୟତ ବଢ଼ିଗଲାନ, ନିଶା ବଢ଼ିଗଲାନ, ହପ୍ତା ଅସୁଲ କରୁଛନ୍, ଦୋକାନ ବଜାର ବି ଇନ ସୁରକ୍ଷିତ ନେଇସି। ମୁଇଁ ଆପଣମାନଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛେ ଯେ ବୋଧହୁଏ ସେ ଆମର କଥା ଶୁଣିକରି ଏ ଯେନ୍ ଭାଟି ଫାଟି ଯାହା ଅଛି ବନ୍ଦ କରିଦେଲେ ମୋର ଆଶା। ଆଜି ୟୁଥ୍ କ୍ଲବ ନାଗରିକ କମିଟି ଜନପ୍ରତିନିଧି ସମସ୍ତେ ମିଶିକରି ଗ୍ୟାସ୍ଲେଟ୍ ଥାନାକେ ଯାଇଥିଲୁ। ତାର କାରଣ ହେଉଛି ଆମର ଗ୍ୟାସ୍ଲେଟ୍, ସମଗ୍ର ଗ୍ୟାସ୍ଲେଟ୍ ବ୍ଲକରେ, ଗ୍ୟାସ୍ଲେଟ୍ ସାଙ୍ଗେ ଗ୍ୟାସ୍ଲେଟ୍ ବ୍ଲକରେ ଆଇନ ଶୃଙ୍ଖଳାର ଅବନତି ହୋଇଛି, ସେ ଦୃଷ୍ଟିରୁ ସେଇଟା ୱାଇସିଙ୍କ ମାଧ୍ୟମରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଉ ତୁରନ୍ତ 7 ଦିନ ଭିତରେ ଆଖି ଦୃଶିଆ ପଦକ୍ଷେପ ନେବା ଲାଗି ଆମେ ଅନୁରୋଧ କରିଛୁ। କହିମି ମୁଁ ବଣିକ ସଂଘ ସଭାପତି, ବୋଲେ ଏ 2-4 ଦିନ ଆଗରୁ ଆମର ଜଣେ ବଣିକ ଭାଇନିକେ ଜଣେ ବନ୍ଧୁ ଯାଇକିରି ପୁରା ଦାଦା ବଟି ବି ମାଗୁଥିଲେ, ମାନେ କେତେ ତଲକେ ଆମେ ପଳେଇ ଗଲୁଣି। ଏଇଟା କାଣା, ଏଇଟା କୋରେକ୍ସାର ମଦର ପ୍ରଭାବ ତ? ଆଜ ଆମେ ସମସ୍ତେ ଏକଜୁଟ ହେଇକରି ଘେର ବେଲେ ଯାଇକିରି ଦାବିପତ୍ର ଯେତେବେଳେ ଦେଲୁ, ଅଫିସର ଇନଚାର୍ଜକେ ବି କହିଲୁ ଯେ ଆପଣ ଇମିଡ଼ିଏଟ୍ ଆକ୍ସନ୍କେ ଆସନ୍, ଆମେ ବି ଆପଣଙ୍କର ପଛେ ଅଛୁ, ଦରକାର ପଡ଼ିଲେ ସବୁ ମିତରେ ହେଲ୍ପ କରୁନ୍। ଆଉ ଏବେ ଆମର MP ପ୍ରତିନିଧି କହୁଥିଲେ, ଏହା ଯେତେ ତଲକେ ପଳେଇଗଲାନ, ବୋଧେ ଆମେ ଟିକେ ଚେଷ୍ଟା କର୍ମା ଉପରକେ ଉଠାବାର୍କେ, ଯଦି ଇଟା ହେଇଗଲେ ଆମକୁ ବହୁତ ଭଲ ଲାଗ୍ବା ଆଉ ଭବିଷ୍ୟତରେ। ନହେଲେ ତ ଆମେ କହିଦେଇଛୁ ତାହାକୁ ଯେ ଆପଣମାନଙ୍କର ଆଡ଼େ ଯଦି ଧିମେଇ ଯିବେ ଆଇନକେ ଆମେ ହାତକେ ନେମୁ କାଁ ବୋଲି ଭାବୁଛୁ, ଯଦି ନେଇ ହେବା ବୋଲେ ବେଶ୍ ସେତ୍କି କହିବୁ। ବରଗଡ଼ରୁ ଶ୍ୟାମସୁନ୍ଦର ସିନ୍ହାଙ୍କ ରିପୋର୍ଟ, ଓଏନ୍ଏ ଖବର।